କେମିତି ଅଛନ୍ତି ଲୋକୋ ପାଇଲଟ? ସୁରକ୍ଷିତ ଅଛନ୍ତି ତ ଟ୍ରେନ୍ର ଚାଳକ? ଜୀବିତ ଅଛନ୍ତି ନା ଅଘଟଣର ଶିକାର ହୋଇଛନ୍ତି? ଯଦି ଜୀବିତ ଅଛନ୍ତି, ତାହେଲେ କେମିତି ଅଛନ୍ତି? ଗୁରୁତର ଅଛନ୍ତି ନା ସାମାନ୍ୟ ଆହତ ଅଛନ୍ତି? ହସ୍ପିଟାଲରେ ଅଛନ୍ତି ନା ବିଲକୁଲ ଆହତ ନ ହୋଇ କେଉଁଠି ରହିଛନ୍ତି? ହଁ ଆଜ୍ଞା, ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପୁରା ଦେଶକୁ ଦୋହଲାଇ ଦେଇଥିବା ବେଳେ ସାଧାରଣ ଲୋକଙ୍କ ମନରେ ଏବେ ଉଙ୍କି ମାରିଛି ଏମିତି ଅନେକ ପ୍ରଶ୍ନ। ଏହି ଭୟଙ୍କର ତଥା ଲୋମଟାଙ୍କୁରା ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅନେକଙ୍କ ମନରେ ଏବେ ଉଠୁଛି ଏହି ପ୍ରଶ୍ନଟି ଯେ ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ଟ୍ରେନ୍ର ଚାଳକ ବା ଲୋକୋ ପାଇଲଟ ଏବେ କେଉଁଠି ଆଉ କେମିତି ଅଛନ୍ତି? ତାଙ୍କର ଅବସ୍ଥା କିପରି ଅଛି? ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏହି ଫଟୋ, ଯେଉଁଥିରେ ଦେଖିବାକୁ ମିଳୁଛି କି ଦୁର୍ଘଟଣାର ଶିକାର ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ପାଇଲଟ ଦୁଇ ଜଣ ଚିକିତ୍ସାଧୀନ ଅଛନ୍ତି। କୁହାଯାଉଛି କି ଇଏ ହେଉଛନ୍ତି କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଜିଏନ୍ ମହାନ୍ତି, ଆଉ ଆର ଜଣକ ହେଉଛନ୍ତି assistant loco pilot H Behera. Loco pilot GN ମହାନ୍ତିଙ୍କ ଘର କଟକ ଜିଲ୍ଲାରେ ହୋଇଥିବା ବେଳେ ସେ ଏବେ ଆଇସିୟୁରେ ଚିକିତ୍ସିତ ହେଉଥିବା କୁହାଯାଉଛି। ଆଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଚ୍ ବେହେରାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏମାନେ କେଉଁଠି ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ସୂଚନାକୁ ସୁରକ୍ଷା କାରଣରୁ ଗୁପ୍ତ ରଖାଯାଇଛି। ତେବେ ଏମାନେ ସୁସ୍ଥ ହେବା ପରେ ନିଶ୍ଚୟ ଦୁର୍ଘଟଣାର କାରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.